ମାନ୍ୟବର ଅଧିଷ୍ଠାତା महोदय, ये जो सरकार ବର୍ତ୍ତମାନ ଯୋଉ ରାଜ୍ୟ ଭିତ୍ତିକ ନିଯୁକ୍ତି ଦେବାର ଯୋଉ ବ୍ୟବସ୍ଥା କରିଛନ୍ତି, ଷ୍ଟେଟ୍ ସିଲେକ୍ସନ, ସେ ମାଧ୍ୟମରେ ସାର୍ ଯୋଉ ଆଜି ଆମ ଜିଲ୍ଲାର ଯେଉଁମାନେ ଯେଉଁଠିକି ଶିକ୍ଷାର ବ୍ୟବସ୍ଥା ସେଭଳି ନାହିଁ, ସେମିତି ଜାଗାରେ ଆଜି ବାଏଟ୍ ଅଛି, ଗୋଷ୍ଠୀ ଶିକ୍ଷା ପ୍ରତିଷ୍ଠାନ, ତାଲିମ କେନ୍ଦ୍ର, ଇଏ ସବୁ ଯେଉଁ ଅଛି, ସେଠି ପିଲାମାନେ ଯେଉଁ ପାଠ ପଢ଼ି ଯେଉଁମାନେ ବାହାରିଛନ୍ତି, ବର୍ତ୍ତମାନ 1000ରୁ ଉର୍ଦ୍ଧ୍ୱ ସଂଖ୍ୟା ହେବ। ବର୍ତ୍ତମାନ ସରକାର ଜୁନିୟର ଟିଚର ନିଯୁକ୍ତି ଯେଉଁ ଦେଲେ, ଆମ ଜିଲ୍ଲାରୁ ମାତ୍ର 4-5 ଜଣ ପାଇଛନ୍ତି ଆଉ ବାକି ଅନେକ ସଂଖ୍ୟାରେ ବେକାର ହେଇକି ରହିଛନ୍ତି। ପୂର୍ବରୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆହେଉଥିଲା, ସେ ଅନୁସାରେ ସେଠିକାର ବେକାର ଯେଉଁ ଯୁବକ ଯୁବତୀମାନେ, ସେମାନେ ଚାକିରି ପାଉଥିଲେ, ସମସ୍ୟାର ବେକାରୀ ସମସ୍ୟାର ବି ସମାଧାନ ହେଉଥିଲା। କିନ୍ତୁ ବର୍ତ୍ତମାନ ସବୁ ରାଜ୍ୟ ଭିତ୍ତିକ ନିଯୁକ୍ତି ଫଳରେ ଅନେକ ସେଠିକାର ଯେଉଁ ପିଲା ଯେଉଁମାନେ ବେକାରୀ ଅଛନ୍ତି, ସେମାନେ ବଞ୍ଚିତ ହେଉଛନ୍ତି। ଯେମିତିକି ଶିକ୍ଷକ ନିଯୁକ୍ତିରେ ରାଇଟ୍ ଟୁ ଏଜୁକେସନ୍ ସେକ୍ସନ୍ 29 ଏଫ୍ରେ କୁହାହେଇଛି ଯେ ଜଣେ ଶିକ୍ଷାର୍ଥୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେ ନିଜ ମାତୃଭାଷାରେ ପାଠ ପଢ଼ିବାର ତାର ଅଧିକାର ରହିଛି। କିନ୍ତୁ ଏ ରାଜ୍ୟ ଭିତ୍ତିକ ନିଯୁକ୍ତି ଫଳରେ ଯେଉଁମାନେ ବାହାରୁ ଯାଇକି ସେଠି ନିଯୁକ୍ତି ପାଉଛନ୍ତି, ସେମାନେ ସେଠିକାର ଭାଷା ବିଷୟରେ ତାଙ୍କର ନଲେଜ ରହୁନାହିଁ। ଯଦି ସେଠିକାର ଯେଉଁମାନେ ସିଟି, ବିଇଡି, ଓଟିଇଟି ଯେଉଁମାନେ ପାସ୍ ଆଉଟ୍ ହେଇ ରହିଛନ୍ତି, ବେକାର ହେଇକିନା ରହିଛନ୍ତି, ଯଦି ସରକାର ସେମାନଙ୍କୁ ଯଦି ନିଯୁକ୍ତି ଜିଲ୍ଲା ଭିତ୍ତିକ ନିଯୁକ୍ତି ମାଧ୍ୟମରେ ଯଦି ନିଯୁକ୍ତି ଦେଇଥାନ୍ତେ, ସେମାନଙ୍କର ସିଏ ଅଞ୍ଚଳର ଭାଷା ଜ୍ଞାନ ରହିଛି, ଯାହା ଫଳରେ ସେଠିକାର ଯେଉଁ ଶିକ୍ଷାର୍ଥୀମାନେ, ଛାତ୍ରଛାତ୍ରୀମାନେ, ସେମାନେ କମ୍ ସେ କମ୍ ସେଠିକାର ମାତୃଭାଷାରେ ସେମାନେ ଗୁଣାତ୍ମକ ଶିକ୍ଷା ପାଇପାରିଥାନ୍ତେ। ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି। ତେଣୁ ଅଧିଷ୍ଠାତା ମହୋଦୟ, ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଇଏ ବର୍ତ୍ତମାନ ସେଠିକାର ଏମିତି ପରିସ୍ଥିତି ହେଇଗଲାଣି, ଅନେକ ଯେଉଁମାନେ ବେକାରୀ ଅଛନ୍ତି, ସେମାନଙ୍କର ବୟସ ବି ଅତିକ୍ରମ ହେଇଗଲାଣି। ସେମାନେ ପାଠ ପଢ଼ିଲା ପରେ, ସେମାନେ ତାଲିମ ନେବା ପରେ ସେମାନେ କେବେ ପାଇବ ଅନିଶ୍ଚିତ ଭିତରେ ରହିଛନ୍ତି। ତେଣୁ ଆକୁ ଯଦି ଏ ସମସ୍ୟାର ଯଦି ସମାଧାନ କରିବାର ଅଛି, ସରକାର ଅତି ଶୀଘ୍ର ରାଜ୍ୟ ଭିତ୍ତିକ ନ କରି ଜିଲ୍ଲା ଭିତ୍ତିକ ନିଯୁକ୍ତିର ଯଦି ବ୍ୟବସ୍ଥା କରିବେ, ସ୍ଥାନୀୟ ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ। ତେଣୁ ଆପଣଙ୍କର ମାଧ୍ୟମରେ ମୁଁ ଅନୁରୋଧ କରୁଛି, ରାଜ୍ୟ ଭିତ୍ତିକ ନ କରି ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ସରକାର ଯୋଜନା କରନ୍ତୁ। ଧନ୍ୟବାଦ।